वासुदेवाय ॐ नमो भगवते गुरुदेवाय नमो किंचन वित्ताय निवृत्त गुणवृत्तये आत्मरामाय संताय कैवल्यपतये नमः। कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः। पंकजनाभाय नमः पंकजमालिने नमः पंकजनेत्राय नमस्ते पंकजांग्रये। ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते गुरुदेवाय ओम नमो भगवते गुरुदेवाय ओम नमो भगवते गुरुदेवाय ओम नमो भगवते गुरुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते गुरुदेवाय ओम नमो भगवते गुरुदेवाय ओम नमो भगवते गुरुदेवाय ओम नमो भगवते गुरुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते गुरुदेवाय ओम नमो भगवते गुरुदेवाय ओम नमो भगवते वासुदेवाय ओम नमो भगवते वासुदेवाय। परम ब्रह्म वासुदेव किंचिते करुणा कले दुखी दुख न रहिव। से परम ब्रह्म भागवत होउचंती आम पाई परम ब्रह्म आसि परम ब्रह्मंकर कथा होउची आमर कल्याण पाई। आमे राति पाइबा मात्र के आमे गुरु गुरुजन पिता माता को प्रणाम करिबा जोटि दिबा ना गाइ। आज भागवत रे आमे जो उद्धवंकर कथा उद्धवंकर भाव उद्धवंक मन भितरे थिबा जो ज्ञान रा अभिमान ज्ञानाभिमान जो कहंती आज से ज्ञानाभिमान दूरीभूत हो जाए कहीं ना उत्तम संग कर संग ना गोपी मानंकर संग तुम्भर हरि भाव देखी निर्मल कली चर्म आखि ये चर्म आखि को निर्मल कले शुण गोविंद आज्ञा धीरे कहिबी तुम्भर छामुरे तुम्भ भक्ति भाप चिते गोविंद कही छंती जेते उद्धव कृष्णर वचन कहे कराई सावधान। ये सब कथा को केमिति कहिबे वर्तमान ना सावधानतार सहित कहिबे जेकोसी भक्तर कथा जिते बड़े आम आलोचना करवा भगवान कथा आलोचना करवा आम सवधानतार एवं शालीनतार भद्रतार एवं भावुकतार सहता को आलोचना करवा।
ଭକ୍ତ ଭିତରେ ଭାବ ରହିଛି, ଭକ୍ତ ଭିତରେ ପ୍ରେମ ରହିଛି, ଆଉ ସେଇ ପ୍ରେମ ଭାବପୂର୍ଣ୍ଣ କଥାକୁ ସେ କହୁଛନ୍ତି ଯେ ମୁଁ କେମିତି କହିବି, ଯେଭଳି ଭାବରେ ମୁଁ ସଚେତନତାର ସହିତ ସେ ନିର୍ମଳ ନିର୍ମଳ ଭକ୍ତିକୁ କହିପାରିବି। କୃଷ୍ଣ ବୋଲିଛି ଗୋପୀ ଜନେ ତୁମ୍ଭେ ଯେ ଦୁଃଖ କର ମନେ, ମନର ସଙ୍ଗେ ପ୍ରାଣ ବୁଦ୍ଧି ଦଶ ଇନ୍ଦ୍ରିୟ ଗୁଣେଛନ୍ତି। ମନର ସଙ୍ଗେ ପ୍ରାଣ ବୁଦ୍ଧି, ମନ ପ୍ରାଣ ବୁଦ୍ଧି, ମାନେ ଏଠି ମନ ଯାହା ଚାହୁଁଛି ବୁଦ୍ଧି କ'ଣ କରିବ, ମନର ସଙ୍ଗେ ପ୍ରାଣ ବୁଦ୍ଧି। ମନ ପ୍ରତିଟି ସମୟରେ ଏ ସଂସାରରେ ଆପଣ ହୁଅନ୍ତୁ କିମ୍ବା ମୁଁ ହୁଏ, ଆମ ସମସ୍ତଙ୍କର ମନ କିଛି କିଛି ଚାହିଁବ, କିନ୍ତୁ ଯାହା ମନ ଚାହୁଁଛି ତାକୁ ବୁଦ୍ଧିର ସହିତ ବିଚାର କରାଯାଉ। କାହିଁକି ନା ଆମ ପ୍ରାଣ ପାଇଁ, ଏଠି ପ୍ରାଣର ରକ୍ଷା ପାଇଁ। ଦଶ ଇନ୍ଦ୍ରିୟ ଗୁଣେ ଛନ୍ଦି ନା, ସା ଚକ୍ଷୁ ଘ୍ରାଣେନ୍ଦ୍ରିୟ ଶ୍ରବଣେନ୍ଦ୍ରିୟ ସ୍ପର୍ଶେନ୍ଦ୍ରିୟ, ଏଠି ଦଶ ଇନ୍ଦ୍ରିୟଙ୍କୁ ଗୁରୁତ୍ୱ ଦିଆଯାଇଛି। ଆମେ କହିବା ଯେ ମନେକର ଏଠି ଆମେ ଜଣଙ୍କୁ ଦେଖିବା, କହିବା ଯେ ସିଏ ହେଉଛନ୍ତି ଇନ୍ଦ୍ରିୟାତୀତ ସଂଯମିତ, ଏହାର ଅର୍ଥ ନୁହଁ ସଂଯମ ହେଇଛି ମାନେ ସିଏ ଆଉ ଖାଇବନି, ନା। ଗୀତା ଶ୍ରୀମଦ୍ ଭଗବତ ଗୀତା ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି, ଏ ସଂସାର ଭିତରକୁ ଯେଉଁମାନେ ଆସିଛନ୍ତି ସମସ୍ତଙ୍କ ଭିତରେ କାମନା ରହିବ, କାମନା କାମ ଭାବ ରହିବ, କ୍ରୋଧ ରହିବ, ଲୋଭ ରହିବ, ମୋହ ରହିବ, ମଦ ରହିବ, ମାତ୍ସାର୍ଯ୍ୟ ରହିବ, ଇଏ ସବୁକିଛି ରହିବ। ଏ ସବୁକିଛିର ମଧ୍ୟ ଆବଶ୍ୟକତା ରହିଛି, କିନ୍ତୁ ତା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତା କ'ଣ କହୁଛନ୍ତି, ଯୁକ୍ତ ଆହାରସ୍ୟ ବିହାରସ୍ୟ, ଯୁକ୍ତ ଆହାର ବିହାରସ୍ୟ, ଯୁକ୍ତ ଆହାର ବିହାରସ୍ୟ, ଯୁକ୍ତ ଚେଷ୍ଟସ୍ୟ, ଏସବୁ କ'ଣ ଯୁକ୍ତ ଆହାର, ତୁମେ ଯେତିକି ଆବଶ୍ୟକ ସେତିକି ଖାଇବ। ପନିରରେ ମିଳିଯାଇଛି ମାନେ ମୁଁ ମନ ଇଚ୍ଛା ଖାଇବି, ଚିକେନ୍ ଅଛି ମାନେ ମୁଁ ମନ ଇଚ୍ଛା ଖାଇବି, ତାପରେ ଡାଇଜିନ୍ ଦୁଇଟା କ'ଣ ଖାଇଦେବି ଆଉ, ସେ କଥା ସେ ମନା କରୁଛି, ନା ନା ନା, ଯୁକ୍ତ ଆହାର ଯେତିକି ଆବଶ୍ୟକତା ରହିଛି ଶରୀର ପାଇଁ ଯେତିକି ଆବଶ୍ୟକ ସେତିକି ମୁଁ ଖାଇବି। ଯୁକ୍ତ ବିହାର ବିହରଣ କରିବ ଯେତିକି ଆବଶ୍ୟକ, ଆମ ପାଇଁ ସବୁକିଛିର ଆବଶ୍ୟକତା ଅଛି, କିନ୍ତୁ ବିଶ୍ୱପ୍ରେମୀ ଭଳିଆ ଲେଖିଦେଲେ ଗୋଟେ ଧାଡ଼ିରେ, ତା ପୂର୍ବରୁ ଲେଖିଦିଅ ଅଯଥା, ତୁମେ ଅଯଥା କାମନା କର ନା, ଅଯଥା ଲୋଭ କର ନା, ଯେଉଁଠି ଅଯଥା କରାଯିବ ସେଇଠି ମଣିଷ ଯନ୍ତ୍ରଣା ଟିକକ ପାଇବ, ସେଇଠି ମଣିଷ ନିଜେ ଚିନ୍ତିତ ହେଇଯିବ। ତାପର ପଦଟିରେ କହିଛନ୍ତି, ମୋହର ଆତ୍ମଭାବ ଦେଇ ସର୍ଜି ପାଳଇ ସଂହାରଇ, ମୋହର ଆତ୍ମଭାବ ଦେଇ ସର୍ଜି ପାଳଇ ସଂହାରଇ, ସର୍ଜିବା ଅର୍ଥ ମାନେ କ'ଣ, ସୃଷ୍ଟି କରିବା, ପାଳନ କରିବା ଅର୍ଥ ହେଉଛି ଯାହାକୁ ସୃଷ୍ଟି କଲେ ତାକୁ ଭଲ ଭାବରେ ପାଳନ କରିବା ଦରକାର। ଆମେ ବାହା ହେଲୁ ଭଲ କିଛି ନାହିଁ, ବାହା ବା କିଛି ଖରାପ ନୁହଁ, ବାହାହେଲା ପରେ କିଛି ଦିନ ପରେ ଗୋଟେ ସନ୍ତାନଟେ ଆସିଲା, କିଛି ବି ଖରାପ ନୁହଁ, କିନ୍ତୁ ସିଏ କହୁଛନ୍ତି ସର୍ଜି ପାଳଇ ତାକୁ ପାଳନ କର, ଉତ୍ତମ ଭାବରେ ତାକୁ ପାଳନ କର, ଯାହାଙ୍କୁ ତୁମେ ସୃଷ୍ଟି କଲ ତାକୁ ତୁମେ ପାଳନ କରିବ, ତାକୁ ଉତ୍ତମ ଭାବରେ ପାଳନ କଲେ କ'ଣ ହବ,
ता भितरे थिबा जो विकार भावना आसीबो ता भितरे कु भावना आसीबो सी सब संहार हो निजे को गढ़ीबा सहित निज को गढ़ीबा सहित सी अन्य को गढ़ीबार प्रचेष्टा करिवो मोहर आत्म भाव दे ये हूँ आत्मभाव ये समस्त से भाव अच्छे आम भितर अच्छे मोहर माया अनुभाव भूत इंद्रिय गुण सर्व अनुभाव अर्थ हूँ प्रभाव माने महिमा मोहर माया अनुभाव ये जो मोर माया भीतर मोर मायार प्रभाव भीतर भूत इंद्रिय गुण सर्व ये जीव आत्मा गुणहीन विवेक शुद्ध चैतन्य सब कथा भीतर रही कौन भागवत होती अत्यंत सरल कि सरलता भीतर बहुत तत्व रही जो आत्मभाव आत्मचिंतन आमको करिबा पाई पड़ो आमे दिन सारा ऑफिस रे काम करू कि मु दिन सारा चाष रे काम करी राती रे सोइबा पूर्वरु मु मो बेड उपरे हो किंबा मु मोर सोफा रे बसी कि हो किंबा गच्छ मूल रे हो एमन किछ बडे एकांत स्थान बाछी निज पई एकांत स्थान बासी जी बसिबो बसी कि भाबिबो आजिर दिन रे कौन कौन करिछि आ कौन कौन बाकी रहिला ये हुजे आत्मचिंतन आमे कौन करुचे अनेक अच्छा कौन आत्मचिंतन कर डायरी भी लिखी दिखती भल कथा न भूलिया डायरी लिखाला हिसाब रहिला किंतु आमे समस्ते तो डायरी मेंटेन करी पारुनि ये जीवर डायरी जीवनर डायरी सेते बेले मेंटेन हे जीव जेते बेले तुमे प्रार्थना करिवो जेते बेले तुमे आत्मचिंतन करिवो डेली वर्क माने डेली टू डेली वर्क ओवर होबो आजिर काम आजिर साइड ओवर कर दलो इंद्रिय अर्थ जेने ध्याई स्वप्न सत्य प्राय हुई निद्रा विजोगे पुरुषंकु सेमाया न लागे ताहांकु इभावे ज्ञान जार होई संसार ताकु न लागई वेद वेदांतर अर्थ मुनिक सांख्य जोगमत जो सांख्य जोगर भावना ये सांख्य जोगर ज्ञान ये उद्धवंक पाखरे सबु थिला किंतु आजि उद्धव जानी पारुछंती जे वेद वेदांतर अर्थ मुनिक सांख्य जोगमत सन्यास तप धर्म सत्य पठन साधन समस्त ये पठन साधन एवं सांख्य जोग ये सबु किछि हार मानि जाइछि गोपी गोपाल मानंग पाखरे थिला सेठी मुनि माने मुनि ऋषि माने जहां को धरी पारि नथिले गोपी गोपाल माने ताको कोन पय धरि पारथिले तार गुटिए कारण थिला भाव सेति पई भागवत रे केवल भाव पूर्ण होई तापरे आउ गोटे पदर्शी कहते तुम्भंकु मोर माया नाही तेणु रही दूर होई अनुराग गोविंद गोविंद
ତାର ସ୍ୱାମୀ ଖାଇ ଦୁରେ ପ୍ରିୟାର ମନ ତା ସଙ୍ଗରେ ନବାକ୍ଷରେ ଛନ୍ଦରେ ଲେଖାଯାଇଛି ଲେଖିଛନ୍ତି କିଏ ଜଗନ୍ନାଥ ଦାସ ଓଡ଼ିଆର ପୁଅ ଓଡ଼ିଆ ମାଟିରେ ଜନ୍ମ ହୋଇଥିବା ପୁଅ ଯାହାଙ୍କର ଆଦେଶରେ ଯାହାଙ୍କର ପ୍ରାର୍ଥନାରେ ଲହଡ଼ି ସାତ ଲହଡ଼ି ମଠ ଅଛି ଏବେ ବି ସାକ୍ଷୀ ରହିଛି ସାତ ଲହଡ଼ି ମଠରେ ସେଇ ଜାଗାରେ ସମୁଦ୍ର କୂଳରେ ସମୁଦ୍ରଙ୍କୁ ପ୍ରାର୍ଥନା କରିଥିଲି ମୋ ପାଇଁ ଟିକେ ଜାଗା ଛାଡ଼ନ୍ତୁ ମୁଁ ଟିକେ ଭଗବାନଙ୍କର କଥା ଟିକେ ଲେଖିବି ସମୁଦ୍ର ଘୁଞ୍ଚି ଯାଇଥିଲେ ସାତ ଲହଡ଼ି ସାତଟା ଲହଡ଼ି ଆସି ଯେତିକି ବାଟ ଆସେ ସିଏ ପୁରା ଘୁଞ୍ଚି ଯାଇଛନ୍ତି ନାମ ଦିଆହେଇଛି ସାତ ଲହଡ଼ି ପୁଣି କେମିତି ତିଆରି ଥିଲା ମଠ କେମିତି ସେଟା କରିଥିଲେ ଅବଡ଼ା କୁଡ଼ୁଆର ଖପରାକୁ ଜାକି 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 କରିକି ଗୋଟିଏ ବଡ଼ ଛୋଟିଆ ଚାଳିଆଟିଏ କରିଥିଲି ଚାଳିଆ ତଳେ ବସିକି ସିଏ ଲେଖିଥିଲେ କ'ଣ ଭାଗବତ କେତେ ମୋଟାର କେତେ ଆମେ ତମେ କାଗଜର ଦେଖୁଛେ କାଗଜର ଲେଖାଯାଇଛି ଆମେ ଦେଖିଲେ ଆରାମସେ ସାଙ୍ଗେ ଟାଇପିଂ ହେଲା ଯେତେ ମାଲ ହେଲି ତାଳପତ୍ର ସହିତ ଲେଖନୀ ତାଳପତ୍ର ମୁନରେ ସେ ଲେଖୁଥାନ୍ତି ଆପଣମାନେ ଚିନ୍ତା କରନ୍ତୁ ଆମେ ଏଇଟା ଧରିଦେଲେ କେତେ ପୃଷ୍ଠା ରହିଲା ଆମେ ଏଇ ଧରିଦେଲେ ତାଳ ପୃଷ୍ଠା ମାନେ ଯେ ଏତେ ପୁଳା ଖଣ୍ଡେ ହେଇଯିବ ପାଖାପାଖି ପୁଣି ତାଳପତ୍ର ସଂଗ୍ରହ କରିଥିବେ ମୋ କଥାଟା ଜାଣିବା ନା ଭଲ କି ନା ହଉ ତାଳପତ୍ର ମାନେ ବହୁତ ସଂଗ୍ରହ କରିଥିବେ ସମୁଦ୍ର କୂଳରେ ରହିଥିବେ ଯାଇ ଯାଇ ପବନ ହଉଥିବ କ'ଣ ବା ଖାଉଥିବେ କ'ଣ ବା ନ ଖାଉଥିବେ ତା ଭିତରେ ଲେଖିଛନ୍ତି ଓଡ଼ିଆ ଭାଷାରେ ସଂସ୍କୃତ ଭାଷାର ଭାଗବତକୁ ଓଡ଼ିଆରେ ଲେଖିଛନ୍ତି ଏଇଥିପାଇଁ ମୋର ଗାଁର ମା ମାନେ ଯେମିତି ସମସ୍ତେ ବୁଝିପାରିବେ ବାପା ମା ମାନେ ବୁଝିପାରିବେ ମୋ ମାଆଟା ବୁଝିପାରିଲାନି ସଂସ୍କୃତ ଭାଗବତ ମୋ ମା ଯଦି ବୁଝିପାରୁନି ମୋ ମା ଯଦି କାନ୍ଦୁଛି ତାହେଲେ ଏମିତି ଅନେକ ମା ମାନେ ଅଛନ୍ତି ଯେଉଁମାନେ ଜାଣିପାରୁନଥିବେ ବୁଝିପାରୁନଥିବେ ମୋର କର୍ତ୍ତବ୍ୟ ହେଉଛି ମୁଁ ଭାଗବତ ଓଡ଼ିଆରେ ଲେଖିବି ଯେତେବେଳେ ନିଜର ଦୁଃଖକୁ ସମାଜର ଦୁଃଖ ବୋଲି ମନେ କରିବି ସେତେବେଳେ ସମାଜରେ କିଛି ଉପକାର ହେବ ଏବଂ ସେତେବେଳେ ଇତିହାସ ଆପଣଙ୍କୁ ମନେ ରଖିବ ଆପଣ ଦେଖନ୍ତୁ ଯେତେ ଅଛନ୍ତି ଭଗବାନ କୃଷ୍ଣ ଦ୍ରୌପଦୀଙ୍କ ସହିତ ପାଞ୍ଚଟି ପଥର ଦଉଛନ୍ତି ଜୀବନରେ ଏ ପାଞ୍ଚଟି ପଥରକୁ ସାଇତି ରଖିବ ଭଗବାନ କୃଷ୍ଣଙ୍କ ଆଗରେ ଦ୍ରୌପଦୀ ଗୋଟେ ପରେ ଗୋଟେ ସବୁ ଗୋଟେ ଗୋଟେ ପଥରକୁ ଦେଖୁଛନ୍ତି କହିଲେ ପ୍ରଭୁ ମୁଁ ଜାଣିପାରୁନି ଆପଣ ମୋତେ କାଇଁ ପଥର ଦେଲେ ପୁଣି ପାଞ୍ଚଟି ପଥର ଦୁଇଜଣ କହୁଥିଲେ ସାଇତି ରଖିବ ମୁଁ ପଥରକୁ କ'ଣ କରିବି
ଆଗକୁ ତ ଯୁଦ୍ଧ ଆସୁଛି, ଯୁଦ୍ଧ ତ ହବ। ଭଗବାନ କୃଷ୍ଣ କହିଲେ, ଏ ଯୋଉ ଯୁଦ୍ଧ ହବ, ଏ ଯୁଦ୍ଧରେ କେହି ବି ବଞ୍ଚିବେ ନାହିଁ। ଚକିତ ହେଇକି ଚାହିଁଲେ ଭଗବାନ କୃଷ୍ଣଙ୍କୁ ସେଦିନ ଦ୍ରୌପଦୀ। ଦ୍ରୌପଦୀ ଚାହିଁଛନ୍ତି ଭଗବାନ କୃଷ୍ଣଙ୍କୁ। ଏମିତି କଥା କହିଲେ, ହଁ ଏବେ ତମେ କ'ଣ ଭାବୁଛ, ଯୁଦ୍ଧ ମାନେ ହେଉଛି କେବଳ ଗୋଟେ ଆନନ୍ଦର ଖେଳ? ଯୁଦ୍ଧରେ କିଏ କେତେ ମୃତ୍ୟୁବରଣ କରିବ ତା କେହି କହିପାରିବେନି, କେହି ବଞ୍ଚିବେନି। ଚିନ୍ତା କରୁଥିଲି, ମୁଁ ତା ଭିତରେ ତ ମୋ ପୁଅମାନେ ଅଛନ୍ତି, ତା ଭିତରେ ମଧ୍ୟ ଅଭିମନ୍ୟୁ ମଧ୍ୟ ଅଛି, ତା ଭିତରେ ସମସ୍ତେ ଅଛନ୍ତି। ତାହେଲେ ଭଗବାନ କୃଷ୍ଣ କହିଲେ, ତୁମକୁ ସମସ୍ତଙ୍କ ଆଗରେ ବିବସ୍ତ୍ର କରାଗଲା, ସେଇଥିପାଇଁ ତୁମେ କିମ୍ବା ସେଇଥିପାଇଁ ତୁମେ ଯୁଦ୍ଧ କରିବାର ସଂକଳ୍ପ ନେଉଛ ତାହା ନୁହଁ। ମିଥି କଥା ମନେ ରଖିଥାଅ, ଯୁଦ୍ଧ ହେଉଛି ତମେ ଯଦି ତମକୁ ବିବସ୍ତ୍ର କରାଗଲା, ତୁମେ ଯଦି ଯୁଦ୍ଧ କରୁଛ ବୋଲି ଭାବିବ, ତାକୁ ଯଦି ମୂଳ କାରଣ ରଖିବ, ତାହେଲେ ତୁମେ କେବଳ ଶତ୍ରୁ ସହିତ ନୁହଁ, ତୁମେ ପ୍ରତିଶୋଧ ପରାୟଣ ହେଇକି ଯୁଦ୍ଧ କରୁଛ। ପ୍ରତିଶୋଧ ପରାୟଣ ହେଇ ଯୁଦ୍ଧ କଲେ ତାହାର କିଛି ସମାଜ ଉପରେ ପ୍ରଭାବ ପଡ଼େନି। ମୋତେ ସିଏ କାହିଁକି ଏମିତି କହିଥିଲା ମାନେ ମୁଁ ସେମିତି କାମ ତା ସହିତ ବ୍ୟବହାର କରିବି, ଇଏ ଭୁଲ ହେଇଗଲା। ଭଗବାନ କୃଷ୍ଣ କହୁଛନ୍ତି, ତୁମେ ଯେହେତୁ ଜଣେ ସାମ୍ରାଜ୍ଞୀ, ସମାଜର ହିତ ପାଇଁ, ସମାଜ ଭିତରେ ଏଭଳି ଘଟଣା ନ ଘଟିବା ପାଇଁ ପ୍ରତିଟି ନାରୀମାନଙ୍କ ତରଫରୁ, ପ୍ରତିଟି ନାରୀମାନଙ୍କ ପାଇଁ ତୁମେ ଏ ସଂଗ୍ରାମ କରୁଛ। ଆଜିର ସମାଜରେ ଏଇସବୁ କଥାକୁ ଆମେ ମନେ ରଖିବା ଉଚିତ। ଆମେ ଛୋଟ ଛୋଟ କଥା ଭାବିଦେଇକି, ହଁ ଏଇ କଥା, ଆମେ ଏଇ କଥା କହିଦେଇକି ଆମେ କଥାକୁ ଗୁରୁତ୍ୱ ଦେଉନା, କିନ୍ତୁ ଏଇ କଥା ଭିତରେ ସବୁକିଛି ଅଛି, ଏଇ ଭାବନା ଭିତରେ ସବୁକିଛି ଅଛି, ଏଇ ପ୍ରେମ ଭିତରେ ସବୁକିଛି ଅଛି। ଭାବନାକୁ ଦୃଢ଼ କରନ୍ତୁ, ନିଜର ଭାବନାକୁ ଦୃଢ଼ୀଭୂତ କରନ୍ତୁ। ଆଉ ଏଇଠି କେଉଁ ଭାବନା ରହିଥିଲା, ଭାଗବତ କେଉଁ ଭାବନା ଉପରେ ଆଲୋଚନା କରିଛି, ଗୋଟେ ପତି ବାହାରକୁ ଯିବା ପରେ ପତ୍ନୀ ଏକାନ୍ତରେ ରହିକି କ'ଣ ଚିନ୍ତନ କରୁଛି? ଆସନ୍ତାକାଲି ସକାଳ 6 ଘଟିକାରେ ଆମେ ଭାବରେ ଭାଗବତରେ ଶ୍ରବଣ କରିବା ଏବଂ ଆନନ୍ଦରେ କହିବା, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ରାଧେ ରାଧେ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା।
ভাবরে ভাবরে ভাগবতা